ପିଲାମାନେ ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗ ବହିର ପାଠ 9 ସପନୀ ଅଜାଙ୍କ ସପନ ଦେଖା ପାଠଟିକୁ ପଢ଼ିବା। ସପନୀ ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଗପଟିର ନାମ କ'ଣ କହିଲ ପିଲାମାନେ? ସପନୀ ଅଜାଙ୍କ ସପନ ଦେଖା। ସପନୀ ଅଜା ଖଟରେ ଶୋଇ କି ସପନ ଦେଖୁଥିଲେ ଆଜି ଆମେ ତାହା ଜାଣିବା। ଆଚ୍ଛା ପିଲାମାନେ, ତୁମେ ଏଇ ଚିତ୍ରରେ କ'ଣ ଦେଖୁଛ କହିଲ? ଏଠି ଗୋଟିଏ ହାତୀ ଅଛି ଆଉ ସପନୀ ଅଜା ଖଟ ଉପରେ ଶୋଇ ସପନ ଦେଖୁଛନ୍ତି, ନାହିଁ କି? ଏଠି ତାଙ୍କର ଚପଲ ଗୁଡ଼ିକ ରଖିଛନ୍ତି। ଖଟ ତଳେ କିଏ ଶୋଇଛି କହିଲ? ବିଲେଇଟି ଶୋଇଛି। ଆଉ ତାଙ୍କ ଅଜାଙ୍କର ବଙ୍କୁଲି ବାଡ଼ି ଏଠି ଅଛି। ଆଉ ପାଣି ଗ୍ଲାସ ଆଉ ପାଣି ନୋଟା ଏଠି ଅଛି, ନାହିଁ କି? ଦେଖିବା ଅଜା ଆମର କି ସପନ ଦେଖୁଥିଲେ? ଶୀତ ରାତି। ସେଦିନ ରାତିରେ ବହୁତ ଶୀତ ହେଉଥିଲା, ନାହିଁ କି? ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ବିଛଣାଟି ବହୁତ ଉଷୁମ ଥିଲା। ଉଷୁମ ମାନେ କ'ଣ ପିଲାମାନେ କହିଲେ ଦେଖି? ବେଶୀ ଗରମ ନୁହେଁ କି ବେଶୀ ଶୀତ ନୁହେଁ, ହେଲା। ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ତୁମେମାନେ ଯଦି ସେମିତି ବିଛଣାରେ ଶୋଇଥିବ, ବେଶୀ ଗରମ କରିନଥିବ କି ବେଶୀ ଶୀତ ହେଉନଥିବ, ତୁମକୁ କେମିତି ଲାଗିବ? ଆରାମ ଲାଗିବ ନା? ଆରାମରେ କ'ଣ ଭଲ ନିଦ ଆସିଯିବ, ନାହିଁ କି? ଅଜାଙ୍କୁ ବି ସେମିତି କ'ଣ କଲେ ଦେଖି ନିଦ ଆସିଯାଇଥିବ। ଖଟରେ ଶୋଇଥିଲେ ଅଜା, ସପନ ଦେଖିଲେ। ଶୋଇ ଶୋଇ ଅଜା କ'ଣ କଲେ? ସପନ ଦେଖୁଥିଲେ। ହାତୀଟିଏ ଉଡ଼ୁଛି ଆକାଶରେ। ସେ ସପନରେ କ'ଣ ଦେଖିଲେ କହିଲ ଅଜା? ଗୋଟେ ହାତୀଟି କ'ଣ କଲେ ଦେଖି ଆକାଶରେ ଉଡ଼ୁଥିଲା। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ଅଜା ଯେଉଁ ଘରେ ଶୋଇଥିଲେ ସେଇ ଘର ଉପରେ କିଏ ପଡ଼ିଲା କହିଲ? ହାତୀଟି ଆସି ପଡ଼ିଲା, ନାହିଁ କି? ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଏତେ ବଡ଼ ହାତୀଟା ଯେତେବେଳେ ଘର ଉପରେ ପଡ଼ିବ, ଛପର ଘର ଉପରେ, ଘରଟା କ'ଣ ହେବ କହିଲେ ଦେଖି? ଭୁଷୁଡ଼ି ପଡ଼ିଲା। କ'ଣ ହେଲା? ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଅଜା ସପନରେ କ'ଣ ଦେଖିଲେ? ହାତୀଟି ଆକାଶରେ ଉଡ଼ି ଉଡ଼ି ଆସି କେଉଁଠି ପଡ଼ିଲା? ଅଜାଙ୍କ ଘର ଉପରେ ପଡ଼ିଲା। ତାପରେ ଆସି କେଉଁଠି ପଡ଼ିଲା କହିଲେ ଦେଖି? ଅଜା ଯେଉଁ ଖଟରେ ଶୋଇଥିଲେ ସେ ଉପରେ ଆସି ସେ ପଡ଼ିଲା। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସେତେବେଳେ ଆଉ ଅଜାଙ୍କ ସପନ ଥିବ ନା? ଅଜାଙ୍କ ସପନ ଭାଙ୍ଗି ଯାଇଥିବ, ନାହିଁ କି? ସେ ଡରରେ କ'ଣ ଉଠି ପଡ଼ିଥିବେ ଚମକି ପଡ଼ିକି। ସପନ ଭାଜିଗଲା। ଅଜାଙ୍କର ସପନ କ'ଣ କଲେ ଦେଖି? ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଯେତେବେଳେ ଅଜାଙ୍କର ସପନ ଭାଙ୍ଗି ଯାଇଛି ସେ ସେତେବେଳେ ଆଉ ଖଟରେ ନଥିଲେ। ସେ କେଉଁଠି ଥିଲେ କହିଲେ ଦେଖି? ଖଟ ତଳେ ପଡ଼ିଯାଇଥିଲେ। ପିଲାମାନେ, ତୁମେମାନେ ସେମିତି କେବେ ସ୍ୱପ୍ନ ଦେଖିଥିବ? ସପନରେ ଡରି ଯାଇ କେଉଁଠି ପଡ଼ିଯାଇଥିବ କିମ୍ବା ଚମକି ପଡ଼ି ଉଠି ପଡ଼ିଥିବ? ଅଜାଙ୍କର ବି ସେମିତି ଅବସ୍ଥା ହେଲା। ସେ ଡରରେ ହାଉଳି ଖାଇ ଉଠି ପଡ଼ିଲେ।